ରାସ୍ତାରେ ଟଳି ପଡ଼ିଲା ନିଷ୍ପାପ ଶିଶୁ, ରକ୍ତ ରଞ୍ଜିତ ହୋଇଗଲା ଗାଁ ଦାଣ୍ଡ, ଭୂଇଁରେ ପଡ଼ିଥିଲା 2 ବର୍ଷ ଶିଶୁର କ୍ଷତ ବିକ୍ଷତ ମୃତଦେହ। ଦୁନିଆକୁ ଠିକ୍ସେ ବୁଝିନଥିବା ଶିଶୁର ପୁଣି ଶତ୍ରୁ କିଏ ହେଲା? କେଉଁ ଭୁଲ ପାଇଁ କୋମଳମତୀ ଶିଶୁର ଜୀବନ ନେଲା ହତ୍ୟାକାରୀ? ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ଗାଁର। ପଡ଼ୋଶୀ ବୁଲୁ ସେଠିର ଆକ୍ରମଣରେ 2 ବର୍ଷର ଶିଶୁ ଜଗନ୍ନାଥ ସାହୁର ମୃତ୍ୟୁ ହୋଇଛି। ତେବେ ହତ୍ୟାକାରୀ ହେଉଛି ଜଣେ ମାନସିକ ରୋଗୀ। ଗତ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲା। ତେବେ ସକାଳୁ ସକାଳୁ ବୁଲୁ ସେଠି ଏକ ଧାରୁଆ ଅସ୍ତ୍ର ଧରି ଘର ବାହାରେ ବୁଲିବାକୁ ଲାଗିଥିଲା। ଏହି ସମୟରେ ତାର ନଜର ପଡ଼ିଥିଲା ପଡ଼ୋଶୀ ଘରର ପୁଅ ଜଗନ୍ନାଥ ଉପରେ। ପୁଅ ଦାଣ୍ଡରେ ଖେଳୁଥିବା ସମୟରେ ବୁଲୁ ଅତର୍କିତ ଭାବେ ଆକ୍ରମଣ କରିଥିଲା 2 ବର୍ଷର ଶିଶୁ ଉପରେ। ପୁଅକୁ ଆକ୍ରମଣ କରୁଥିବାର ଦେଖି ବାପା ବୁଲୁ ସାହୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବୁଲୁର ଆକ୍ରମଣରେ ପୁଅ ଘଟଣାସ୍ଥଳରେ ଟଳି ପଡ଼ିଥିବା ବେଳେ ବାପା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଆକ୍ରମଣକାରୀଙ୍କୁ ଅଟକ ରଖାଯାଇଥିବା ବେଳେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବୁଲୁକୁ ଗିରଫ କରିଥିଲା। ଏଡ଼ ବଡ଼ କାତି ଧରିକିରି ଆଇଲେ ହାରି ତ ବାଇ କବାଟ ଖୋଲା ଥିଲା, ତୋଲି ଦେଇକିରି ମୋତେ ପଳି ଆଇଲା। ପୁଅ ଏଇଠି ବଇଛି ଦାଣ୍ଡ ଆଡ଼େ ମୁହଁ କରିଦେଇକି, ତା ପୁଅ ଏଇଠି ଠିଆ ହେଇଛି ଦେଇକି, ତାକୁ ଏଇଠି ହାଣିଦେଲା। ତାକୁ ଆଉ ସେଠି ପୁଅ ଧାଇଁ ପଳେଇଲା, ଧାଇଁ ପଳେଇଲା ଗୁରୁ ତାକୁ ମାରି କରିକିରି ଚୋଟା ଚୋଟା। ଯାହାକୁ ନେଇ ଗାଁରେ ଏକ ଭୟର ବାତାବରଣ ଖେଳିଯାଇଛି। କାହାର ଭୁଲ ପାଇଁ ଆଜି ଗୋଟିଏ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।